କଥାନି ଟେରାକୋଟା ଗୁଣିଆ ପଥରେ ଘୁରୁଥିଲା ଚକର ଚାରି ବାହି ଗୋଟେ ଦିଶୁଥିଲା। ବିଦୁରଣା ପିଣ୍ଡ ଥୋଇଲା, ମାଇଟ ଉଠାଲା, ଖୋଲି ଗାଡ଼ଲା, ଘିଚିଲା ଖପର। ଥର ଶହେ ଥର ମନ ଠିକ୍ ନାହିଁ ବୋଲି ବାହାର ନସପରକସ୍ ନାହିଁ। ମାଇଟ ମାତଲା ବେଲୁ ହିଁ କଥା ଭାବୁଛି, ଏନ୍ତା କେଭେ ନାହିଁ ଭାବିଥେ। ପହିଲା କଲସିର କଥା ନାଇଁ ଶୁଣୁଥାଇ, ତାର ଭାଷାତି ବୁଝଉଥିଲା। ଦେଖ କଲସି, ଆମେ ଗଢ଼ଲା, ସେ ଭିତରେ ଭଙ୍ଗା ଦଦରା ବି ବାହାରିଲେ। କେନ୍ଟା 2 ପଇସା ହେଲା, କେନ୍ଟା 1,00,000 ଟଙ୍କା, ବୁଝଲୁ। କଲସି ହସି ଦେଲା। କାଣା ଗଢ଼ଲ ଯେ ସୁନା ହିଁ 1,00,000 ଟଙ୍କାର ହେଲା ଗୋ। ବିଧୁ ସୁଧରାଲା କଥାକେ। ଜାଣିଥିଲା କଲସି ଲେହଟା ହବା ବୋଲି। ନାଇଁ ଯେ ସତେ ନାଇଁ ହେଲେ ବି ମନକେ ତ 1,00,000 ଟଙ୍କା ପାଇସି। ସେଥର ଦେଖ ତ, ତୁଇ ଯେନ୍ 7 ମୁହିଁ ବନେଇଥିଲୁ, ଜମିଦାରର ବହ କେତେ ଯତନ ଥି ରଖିଛି। ଲୋକ ଏସନ୍ ଫି ବଛର ବିହା ଦିନର ଦିନକ 7 ମୁହିଁ ଜଲୁଥୁସି। ବାବୁକେ ବିହା କଲେ ଆମର ଘରେ ବି ବହଟେ ନାଇଁ ଆତା କାହିଁ ଗো। କଲସି କଥା କହିଲେ ବିଦୁର ବୁଦ୍ଧି ବନା ହେଇଯାସି। କାମ କରବାର ଜୁସ୍ କମି ଯାସି। ମଡ଼ୁଆ ସାଲେ ଋଷି ମୁନି ବାଗିର ଚୁପ୍ ହେଇଯାସି। ଓ ଆସାଲର ଜୁଏ ଦାସେ ବି ଶିତିଲି ଯାଇସି। ଦେଖ କଲସି, ମହାପୁରୁକେ ଗୁଟେ ମାଗିଥିଲା। ସେଟା ଫେର ନିର୍ବୁଦ୍ଧି ହା କରିଦେଲା। ଟିକେ ହେଲେ ଅକଲ ଦେଇଥିତା, ଚୌକ ଘୁରେଇ ପାରୁଥିତା ତ, ସେତକି ବି ନାହିଁ। 25 ବছର ହେଲାନ ବୟସ, ଉଲ୍ଟିଆ ପଚରାସି ଚକ୍ ତି 4ଟା ବାହି ଘୁରଲେ ଯାଇସି କାହିଁ। ଏନ୍ତା ବେଡ଼ା ଫୁର ଲାଗି ବେଡ଼ି ବହଟି ଆନମା ଆର ଘାଟି ହେମା କାହିଁନ। ଜାନମାର ଆନଲେ ନିଜେ ବହଟାକ ଘାଟି ହେବା କାହିଁନ। କଲସି ମନ ସୁଖେଇ ବସି ପଡ଼ସି କି ବିଧୁ ବୁଝାସି, ବନର ଯେ କି ଆନମା କାଏଗା ବୁପୁରୀ, ତାର ମନୁଷ ମରିଗଲା ଯେ ନିଜେ କାହିଁ ଦୋଷୀ ହେଲା। ଦେଖବାକେ ତ ଏଣ୍ଟି ପୁତଲା ଲେଖେ, ହେଲେ ଆମର ମାଟ ପୁତଲା ସାଙ୍ଗେ ଘାଟି ହେବା କାହିଁନ। କଲସିର ମନକେ ପାଇଲା, ଭାବଲା ମନେ ହେତା ବୁପୁରୀ ଇନ ଆସି ତାର ଝି ବାକି ରହେତା। ଧୀର ଢୁକେ ତ ଦେତା, ତାକର ବୁଢ଼ା ବୁଢ଼ୀର ସମିଆତି ସାହା ହେତା। ସେ ବନରଝିକେ ବହ କରି ଆନଲେ। ବିଦୁରଣାର ଘରେ ଖୁସିର ତିହାର। କଲସି ଭାବି ନାଇଁ ଥାଇ ତାର ବେଡ଼ା ପୁଅ ଏତକି ଗୁଣର ହୁଆସେନ ପାଇବା ବୋଲି। କେତେ ସୁନ୍ଦର ସୁନ୍ଦର ରୁଖା ବନଉଛି। ଆଉ ଲୁବନିଆ କାଚି କୁଡ଼ି 4 ମୁହିଁ ସାହୁ ଘରର ବିହାକେ ଯେନ୍ 7 ମୁହିଁ ବନେଇছে, ଜମିଦାର ବହୁଥିଲେ ଲୁଭେ ନେଇ ଯାଇଥିତା। ବୁପୁରୀଟା ଇହାଦେ ପରଦେଶେ ଅଛି। ଦେଖ ଚେନ୍ତା ମାର ହେନ୍ତା ଝି, ତାର ନୁଟି ଆସିଥିଲା ଯେ ଡୋଲି କୁଚି କାଣି ନେଲା। କଲସି ତାର ବହକେ ଝି ବୋଲି ଭାବସି। କଲସି ଦିନେ ଦେଖଲା ପୁଅ ବହ ଦୁହେଁ ମଡ଼ିଆ ସାଲେ ଅଛନ୍। ବହ ଶିଖଉଛେ ତାର ପୁଅକେ, ଯେନ୍ଟା ମା ବାପ ଦୁହେଁ ଶିଖେଇ ନେଇ ପାରିଥେଇ। ପୁଅଟା ଚକ୍ ଘୁରେଇ ଜାନତା ହେଲେ ସେତକି ବି ନାହିଁ। ବୁପୁରୀ ତାହାକେ ବତଉଛି, ପିଣ୍ଡ ଥୁଇ ଚକା ଘୁରଉଛି, ମାଇଟ ଉଠଉଛି। କଲସି କାନ୍ଦଲା। ମାଇନି ଟୁକିଲଟେ ମଣିଷ ପିଲାକେ ଶିଖଉଛି। ବିଧୁ ବୁଝାବାର ଲୋକ ହେଲା, ବୁଝଲୁ କଲସି, ଆଜକାଲ ଆର ସେ ଯୁଗ ଅଛି। ଦେଖୁଛୁ ତ, ଜମିଦାରର ବହ ଏକଲା ଉଡ଼ାଜାହାଜତି ବିଦେଶ ଯାଇସି ପରେ। ଆମର ଘରକେ ଜମିଦାର ଘରୁ ମାଝି ଟୁକିଲ କିଏ ବାସିଥିଲେ। ବୁପୁରୀ ଆମର ମାଇଟ କାମର କାହିଁ ଗୁଣ ବୁସି ଯେ ବୁଲି ଆସି ଘିନି ଆସି। 5 ପଇସାଟାକେ ନେଇ 100 ଟଙ୍କା ବରକସା ଧରେ ନେସି। ଆମର ପୁଅ ବେଡ଼ା ଆଏ ଜାନିଛୁ। ବହଟା ପୁଅକେ ଶିଖଉଛେ ଶିଖଉ, ତାର ଲାଗି ମନୁଷ ବେଡ଼ା ଥୋଡ଼େ ଆଏ। କିନ୍ ସ୍ଥିର ଲାଗି ନିଜର ମନୁଷଟା ବେଡ଼ା ଆଏ। ଥରେ ଗୁଣିଆ ପଥର ଚକ୍ ଖସରି ଆଇଲା, ବେଡ଼ାର ପଏଁରି ଗୁଡ଼ା ବାଜଲା। ବୁପୁରୀ ତାହାକେ କେତେ ଯତ୍ନେ ସକଲିଲା। ଗୁଡ଼ ବରକସ ହେଲା କି ବେଡ଼ା ଦିନେ ମାକେ କହିଲା, ମା ଆମେ ଦୁହେଁ ଥିଲାବେଲେ ତୁଇ ମଡ଼ୁଆ ସାଲକେ ନାଇଁ ହେବୁ ତ, ମୋତେ ଲାଜ ଲାଗ୍ସି। ତୋର ବହ ମୋତେ ହସୁଛି, କହୁଛି ବେଡ଼ା ଆଏ। ମୁଇଁ ଏଥର ଚକ୍ କେନ୍ତା ଘୁରାମି ଖାଲି ଦେଖୁଥୁ। ପିଣ୍ଡ ଥୋଇଲା, ଗଦେ ମାଇଟ ଘୁରାଲା, ଚକ୍ ମାଇଟ ଘିଚଲା। ହେଁ ଇହି ତାଲି ମାରି ମାରି ବେଡ଼ା ହସଲା। ଦେଖଲ ମୁଇଁ କାଣା ବନେଇଛେଁ। କଲସି ତାର ବହ ସାଙ୍ଗେ ମଡ଼ୁଆ ସାଲେ ହାଜର। ଚକ୍ ଅଟକିଲା। ବହଟା ଚକ୍ ଉପରର ବନଲା ଜିନିଷକେ କାଟି ଉତରାଲା, ସୁଖାଲା, ପୁଡ଼ାଲା। ତାର ମନୁଷର ହାତ ତିଆର ହୋଇଥିବାର ପହିଲା କାରିଗରୀକେ ଘରେ ଆନି ରଖଲା। ବିଦୁରଣା କଲସିକେ କହିଲା, ବୁପୁରୀ କେଡ଼େ ସୁଖେ ରଖିଛେ କାହିଁନ। ବେଡ଼ା ବନାଲା ଦରବଟିଆ ମାଇଟ ମୁଡ଼ାକେ, ଖପରା ନୁହେଁ କି ମଠିଆ ନୁହେଁ। ଯେନ୍ତା ଆମେ ଦେଇଛୁ ଆମର ବନାଲା ପୁଅକେ ତାହାକେ। ବିଦୁ କାନ୍ଦୁଥିଲା। ଦିନେ ଜମିଦାରର ନାତେନ ଆସିଲା, ଜିତ କଲା ବେଡ଼ା ବନେଇଥିବାର ଜିନିଷକେ ନେବାର ଲାଗି। କହୁଥିଲା ଦିଲ୍ଲୀ ନ ପରେ ଦେଖାବା ସେଟା, ପୁରସ୍କାର ବି ମିଲବା, କେତେ ଆଡ଼ୁ ଫଟୋ ଉଠାଲା ବି। କଲସି ହସଲା, ତୁମେମାନେ ବି ପଢ଼ା ଲିଖା ଲିଖି ବେଡ଼ା ବେଡ଼ି ହୋ ବୋଲ ତ। ନେ ହେଟା ଆମର କାହିଁ କାମରେ ଯେ। ମାସେ ପରର କଥା, ଜମିଦାର ନାତେନ କାହିଁ ମନ୍ତର କଲା ଯେ ତାଙ୍କର ଘରକେ ଲୋକର ଲାଇନ୍ ଲାଗିଛି। ବେଡ଼ାର ଫଟୋ କାଗଜ ମାନଙ୍କୁ ଉପରେ ବାହାରବା। ଟିଭି ବେଡ଼ାକେ ଦେଖାବା। ବେଡ଼ା ବନାଲା ଜିନିଷ କେନ୍ ଗୋଟେ ଧନୀ ଲୋକଟେ 5 ଲାଖ ଟଙ୍କାତେ ଘିନିছে। କଲା ସୋକିଆ ଲୋକ। ଜମିଦାର ବୁଢ଼ା ନିଜେ ଖବର କାଗଜ ଧରି ବିଦୁରଣା ପାଖେ ହାଜର। ଜମିଦାର କହିଲେ, ବିଦୁ ତୋର କପାଲ ପିଟଲା ଏଥରକ। ଖବର କାଗଜ ଗାଁ ନା ସାଙ୍ଗେ ବାହାରିଛି, ଦେଖ।
ବେଡ଼ା ରଣା ଟେରାକୋଟା ଆର୍ଟିଷ୍ଟ କେତେ ପ୍ରଶଂସା ପାଇଛି। ଧନୀ ଲୋକଟି 5 ଲାଖ ଟଙ୍କା ନେବାକେ ରାଜି ହେଇଛି। ବିଧୁ ହାଁ କରି ଜମିଦାରର ମୁହଁକେ କହୁଥିଲା, ମହାରାଜ ଟେରାକୋଟା ବୋଇଲେ କାଣା ଟିକେ ବୁଝ ତ, ମୁରୁଖ ଲୋକ ଆଜ୍ଞା। ମୋର୍ କଲସି ଆର୍ ମୋର୍ ବହ ମୋତେ ସବୁବେଳେ କହୁଛନ୍, ତମକୁ ଟିକେ ବୁଝାବାର ଲାଗି। ଜମିଦାର କହିଲେ, ଦେଖ ବିଧୁ, ତୋର ମୋର୍ ଲାଗି ଯେନ୍ଟା ହାଡ଼ି ମଠିଆ ମୋର୍ ବହ ନାତି ନାତେନ୍ ଯେନ୍ମାନେ ବାହାରେ ରହୁଛନ୍ ତାଙ୍କର ଲାଗିଟା ଟେରାକୋଟା ମାଏଟ୍ ଥିର୍ କଲାକୀର୍ତ୍ତି। ତୋର ବେଡ଼ାର ମାଏଟ୍ ଢେନେ ତୋର ବହର ଲାଗି ସେଟା କିଡ଼ିଟେ ଚିହ୍ନା ବିଚିରେ ସେଟାକେ ଫିକି ଦେଇଥିଲେ ମିଶି ଯାଇଥିଲା ମାଏଟ୍ ଥି କେନ। ମୁଇଁ ଭାବୁଛେ ତାର ଭଲ ପାଇବାର ଛାପଟା ସେଠି ଉତରି ଆଇଛେ କାଏଁ। ବେଡ଼ା ଏତ୍କି ବେଲକେ ଦୌଡ଼ି ଆସି ଡାକଲା, ମା ମା ତୋର ବହ ବାନ୍ତି କରୁଛେ ଦେଖବୁ ଚାଲ ତ। ବିଦୁରଣା ପୁଟପୁଟେଇ କରି କହିଲା, ଇହାଦେ ତ ଇନୁ ଆଜ୍ଞା କୁମଡ଼ିଆ ମାରି ହସି ହସି ଗଲା, କାଣା ଜୋରତବ ଧରଲା କାଏଁ। ଅଲଗ କଥାଟେ ଜମିଦାର ଠହରାଲେ। ଉଠୁନ୍ ଉଠୁନ୍ କହିଲେ, ମୁଇଁ ଯାଏସି ବିଦୁ, ତୋର ବହର ଯତନ ନେବୁ, କାମ ନାଇଁ କରାଉ। ଆର୍ ଶୁଣ, ସବୁ ମାଇଟ୍ ଶସ୍ତା ନୁହେଁ କି ସବୁ ବାନ୍ତି ବେମାର ନୁହେଁ। ତୋର ପୁଅ ବେଡ଼ା ନୁହେଁ ଟେରାକୋଟା ଆର୍ଟିଷ୍ଟ ହେ। ଶେଷ ପଦକ କହିଲା ବେଲେ ଜମିଦାର ଛୁଆଙ୍କର ବାଗିର ହସୁଥିଲେ।